ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ହେବ, କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହିବି। ସେ କାହାଣୀଟି ଅତି ସୁନ୍ଦର ଏବଂ ମୁଁ ଆଶା କରିବି ଏ କାହାଣୀଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବା ସହିତ ଏ କାହାଣୀରୁ କିଛି ଶିକ୍ଷା ଗ୍ରହଣ କରିବେ। ତେବେ କାହାଣୀଟି ଆରମ୍ଭ ହୁଏ, ଭଗବାନମାନଙ୍କର ବୈଠକ ଗୋଟେ ଥାଏ। ସେ ବୈଠକରେ ସବୁ ଭଗବାନ ଆସୁଥାନ୍ତି ଏବଂ ସବୁ ଭଗବାନ ନିଜ ନିଜ ବାହନକୁ ଆଣିକି ଆସିଥାନ୍ତି। ସମାନ ଭାବରେ ଭଗବାନ ବିଷ୍ଣୁ ଯେତେବେଳେ ଆସି ସେ ଜାଗାରେ ପହଞ୍ଚିଲେ, ଗରୁଡ଼ଙ୍କ ବାହନ, ମାନେ ଭଗବାନଙ୍କ ବାହନ ହେଲେ ଗରୁଡ଼। ତେବେ ଗରୁଡ଼କୁ ଯେତେବେଳେ ଧରିକି ଆସିଲେ, ଗରୁଡ଼ ସେଠି ବସିଥାନ୍ତି ଏବଂ ଗରୁଡ଼ ଯେତେବେଳେ ଉଡ଼ି ଉଡ଼ି ଆସି ପହଞ୍ଚିଲେ ସେ ସ୍ଥାନରେ, ଗରୁଡ଼ଙ୍କ ଆଖି ଗଲା ଗୋଟେ ଗଛ ଉପରକୁ। ସେ ଗଛ ଉପରେ ଗୋଟେ ଚଢ଼େଇଟେ ବସିଥିଲା, ଯିଏ ପ୍ରାୟ ତାର ବୃଦ୍ଧା ବୟସରେ ଥାଏ ଏବଂ ସେ ସେଠି ବସି ଘୁମଉଥାଏ ବା ମୃତ୍ୟୁକୁ ଅପେକ୍ଷା କରିଥାଏ। ଗରୁଡ଼ଟିକୁ ଭାରି ଦୁଃଖ ଲାଗିଲା। କହିଲା, ହୁଏତ ୟାକୁ ମୁଁ ବଞ୍ଚେଇ ପାରିବି ଯଦି ଭଲ ହେବ। ତେବେ ସେଠାରେ ଗରୁଡ଼ ଅପେକ୍ଷା କରିଥାଏ, ଭଗବାନ ଭିତରକୁ ଯାଇଥାନ୍ତି। ସମାନ ସମୟରେ ଯମ ମହାରାଜ ଆସି ପହଞ୍ଚିଲେ। ଯେତେବେଳେ ଯମ ମହାରାଜ ଆସି ପହଞ୍ଚିଲେ, ଯମ କ'ଣ କଲେ? ଠିକ୍ ସେଇ ଗଛକୁ ଅନେଇଲେ, ଟିକେ ହସିଦେଲେ ଏବଂ ଭିତରକୁ ଗଲେ। ଯମ ଯେତେବେଳେ ଭିତରକୁ ଦେଲେ ଏବଂ ହସିଦେଲେ, ସେତେବେଳେ ସମୟରେ ଗରୁଡ଼ ଭାବିଲେ, ଆରେ ଇଏ କ'ଣ ତାକୁ ଅନେଇ ହସିଲେଣି? ବୋଧେ ତାର ଜୀବନ ଏତିକି ଥିବ, ଏଠି ଚାଲିଯିବ, ଆଉ ଯମ ତ ସ୍ୱୟଂ ଆସିଛନ୍ତି। ତେଣୁକରି ଗରୁଡ଼ ସବୁଠୁ ଦ୍ରୁତ ଗତିରେ ଉଡ଼ିପାରନ୍ତି। ଗରୁଡ଼ ଯାଇ ସେ ଚଢ଼େଇ ପାଖରେ ପହଞ୍ଚିଲେ ଏବଂ ତାକୁ କହିଲେ, ଚଢ଼େଇ, ମୁଁ ତତେ ଆସେ ନେଇଯିବି ଗୋଟେ ଜାଗାକୁ ଏବଂ ସେ ଜାଗାରେ ତୁ ତତେ କେହି ମାରିପାରିବେନି, ମୃତ୍ୟୁ ବି ତତେ ଛୁଇଁ ପାରିବନି। ଗରୁଡ଼ ବହୁତ ଜୋର ଉଡ଼ିକି ସେ ଚଢ଼େଇକୁ ନେଇ ସେଠାରୁ ପଳେଇଗଲେ ଏବଂ ଗୋଟିଏ ଗଛ ଥାଏ, ସେ ଗଛ କୋରଡ଼ରେ ତାକୁ ଛାଡ଼ିଦେଲେ ଏବଂ କହିଲେ, ତୁ ଏଠାରେ ରହ ଏବଂ ମୁଁ ପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ନେଇ ଛାଡ଼ି ଦେଇ ଆସିଲା ପରେ ତତେ ଆଉ ଗୋଟେ ସୁନ୍ଦର ସ୍ଥାନକୁ ନେଇକି ଯିବି, ଯେଉଁଠି ତୁ ସବୁଦିନ ପାଇଁ ବଞ୍ଚିପାରିବୁ। ତେବେ ସେଠୁ ଯେତେବେଳେ ଫେରିଲେ, ସେ ଆସି ଅପେକ୍ଷା କରିଥାନ୍ତି ଏବଂ ସବୁ ଭଗବାନ ମାନେ ବାହାରକୁ ଆସିଲେ। ଯମ ମହାରାଜ ଯେତେବେଳେ ବାହାରକୁ ଆସିଲେ, ଗରୁଡ଼ ଦେଖୁଛନ୍ତି ଯମ ମହାରାଜ ଅନେଇଲେ ସେ ଗଛ ଆଡ଼କୁ, ପୁଣି ଟିକେ ମୁଚକେଇ ହସି ଦେଇ ପଳେଇଲେ। ତେବେ ଗରୁଡ଼ ଯାଇ ତାକୁ ପଚାରିଲେ ଯମ ମହାରାଜକୁ ଯେ, ପ୍ରଭୁ, ଆପଣ କାହିଁକି ହସିଲେ? ହସିବାର ରହସ୍ୟଟି କ'ଣ? ତେବେ ଯମ ମହାରାଜ କହିଲେ, ଏଇ ଚଢ଼େଇଟିର ଆୟୁଷ ପୁରି ଯାଉଥିଲା ଏବଂ ୟାର ମୃତ୍ୟୁ ଅଲରେଡ଼ି ଲେଖା ସରିଥିଲା। ତେବେ ଇଏ କେମିତି ମରିବ ମୁଁ ସ୍ଥିର କରିପାରୁନଥିଲି। ଯାହା ହେଉ, ଆଉ ଗୋଟିଏ ସାପଟେ ବହୁତ ଦିନ ହେଲା ଖାଇବା ପାଉନଥିଲା ଏବଂ ସେ ଗୋଟେ ଗଛ କୋରଡ଼ରେ ଲୁଚିକି ଥିଲା ଏବଂ ତାକୁ ଗୋଟେ ମାନେ ବହୁତ ଭୋକ ହେଉଥିଲା, କିନ୍ତୁ ତାର ଆୟୁଷ ସରିନଥିଲା। ଯାହା ହଉ, ତୁ ତାକୁ ନେଇ ସେଠି ପହଞ୍ଚେଇ ଦେଲୁ ଏବଂ ସାପର ଭୋକ ମରିଲା ଏବଂ ତାର ୟାର ଜୀବନଟି ପଳେଇଲା। କହିବାର ଅର୍ଥ ହେଉଛି, ଆମ ଜୀବନରେ କ'ଣ ହେବ କ'ଣ ନ ହେବ ତା ଆମ ହାତରେ କେବେ ବି ନାହିଁ। ସବୁ ଜିନିଷ ପ୍ରିଡିଷ୍ଟାଇନ୍, ସବୁ ଜିନିଷ ଆଗରୁ ହିଁ ଲେଖା ହୋଇଛି। ଯାହା ଯେଉଁ ସମୟରେ ଯେମିତି ହେବା କଥା ତାହା ହେବ। ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ବା ଆମେମାନେ ଏଠି ଅଭିନୟ କରୁଛୁ। ଏହି କାହାଣୀକୁ ଆମେମାନେ ମନ ଦେଇ ବୁଝିବା ଦରକାର ଏବଂ ଏହି କାହାଣୀକୁ ଲକ୍ଷ୍ୟ କରି ଆମକୁ ଜୀବନରେ ଯେତେ ବି କର୍ମ କଲେ ତାର ଫଳ କେବେ ଆଶା କରିବା କଥା ନୁହେଁ ଏବଂ କର୍ମକୁ ଆମେ ସବୁବେଳେ ଆମର 100% ଦେବା ଦରକାର, ଯଦି ଆମ ହାତରେ କିଛି ନାହିଁ। ଯେମିତି ଯଦି ଆପଣ ଗୋଟେ ରୁମାଲକୁ ଧରନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ଯଦି ରୁମାଲର ଗୋଟେ ଏଣ୍ଡ, ଦି ଏଣ୍ଡକୁ ଆପଣ ଏମିତି ଧରିବେ, ଗୋଟେ ଏଣ୍ଡ ହେଉଛି ରୁମାଲର ଯେଉଁ ଏଣ୍ଡ ତାକୁ ଜୀବନ କହିବେ, ଆଉ ଗୋଟେ ଏଣ୍ଡକୁ ଆପଣ ମୃତ୍ୟୁ କହିବେ। ଯଦି ଆପଣ ଜନ୍ମ କେଉଁଠି ହେବେ ଆପଣଙ୍କ ହାତରେ ଥାନ୍ତା, ହୁଏତ ଆପଣ ତାକୁ ଧରିଥାନ୍ତେ, କି ମୃତ୍ୟୁ କେଉଁଠି ହୁଅନ୍ତା ତାକୁ ଆପଣ ଧରିଥାନ୍ତେ। ଆପଣ କେଉଁଠି ଜନ୍ମ ହେବେ କ'ଣ ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ତେଣୁକରି ଏ ହାତଟାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ କେବେ ମରିବେ ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ଯଦି ଦୁଇଟା ହିଁ ଜିନିଷ ଆମ ହାତରେ ନାହିଁ, ଜୀବନ କେବେ, ମୃତ୍ୟୁ କେବେ, ଜନ୍ମ କେଉଁଠି, ମରଣ କେଉଁଠି, ତାହେଲେ ଆମେ ଭାବିବା କ'ଣ ପାଇଁ ଜୀବନରେ ବା ଚିନ୍ତା କରିବା କ'ଣ ପାଇଁ? ଆମକୁ ବାସ୍ କର୍ମ କରିବାର ଅଛି। ଆମେ କର୍ମ କରିବା ଏବଂ ଆଗକୁ ବଢ଼ିବା। ଏତିକି କହି ଆଜିର ଭିଡ଼ିଓକୁ ଏଠାରେ ବିରାମ ଦେବି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସେୟାର କରିବା ସହିତ କମେଣ୍ଟରେ ଆପଣ ମତାମତ ଦିଅନ୍ତୁ, ଏ ଗପ ଆଗରୁ ଶୁଣିଥିଲେ କି ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।